ଦୁଇ ବର୍ଷର କରୋନା ସଂକ୍ରମଣ ପରେ ଆଜି ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଛି ଦାଣ୍ଡ ମୁକୁନ୍ଦପୁରର ପରିବେଶ। ଆଖପାଖ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ଏହି ଅନନ୍ୟ ଯାତ୍ରାକୁ ଉପଭୋଗ କରିବା ପାଇଁ। ଏପଟେ ଏକ ଅଦ୍ଭୁତ ବାଣର ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଗ୍ରାମର ବାଣୁଆ ଭାଇମାନେ। ମାତ୍ର ଅଳ୍ପ କିଛି ସମୟ ପରେ ଦିଗ ଦିଗନ୍ତକୁ ପ୍ରକମ୍ପିତ କରି ଏକ ଅବିଶ୍ୱସନୀୟ ଚମତ୍କାରିତାର ପରିଚୟ ଦେବ। ପ୍ରମାଣ ଦେବ ଶହ ଶହ ବର୍ଷର ସମ୍ଭ୍ରାନ୍ତ ପରମ୍ପରା, କଳା, କୌଶଳ ଏବଂ ନିଖୁଣ କାରିଗରୀର ମଧ୍ୟ। ଏହାକୁ ଥରେ ସ୍ୱଚକ୍ଷୁରେ ନ ଦେଖିଲେ ଏବଂ ଏହି ବାଣର ଗର୍ଜନ ସ୍ୱକର୍ଣ୍ଣରେ ଶ୍ରବଣ ନ କଲେ ଏହାର ଶକ୍ତି ଓ ସୌନ୍ଦର୍ଯ୍ୟକୁ କଳ୍ପନା କରିବା ଅସମ୍ଭବ। ଆଉ ମାତ୍ର କିଛି ସମୟର ବ୍ୟବଧାନ ପରେ ଆମେ ଏହି ପରମ୍ପରାର ସାକ୍ଷୀ ହେବା। ଆସନ୍ତୁ ଦେଖିବା ଏବଂ ଜାଣିବା ଏହି ପବିତ୍ର ପର୍ବ ବିଷୟରେ, ଯାହାର ନାମ ଚମ୍ପକ ଦ୍ୱାଦଶୀ ଯାତ୍ରା ଅଥବା ବାଣ ଯାତ୍ରା। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆମେ ଆଜି ଅଛୁ ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ ଦାଣ୍ଡମୁକୁନ୍ଦପୁର ଗ୍ରାମରେ। ଏହି ଗ୍ରାମ ଦ୍ୱାଦଶ ଶତାବ୍ଦୀରେ ରାଜା ମୁକୁନ୍ଦ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ସମୟରେ ରାଜା ମୁକୁନ୍ଦ ଦେବ 6 ଗୋଟି ବ୍ରାହ୍ମଣ ଶାସନର ସ୍ଥାପନା କରିବା ସହିତ ଏକ ଭବ୍ୟ ମନ୍ଦିରର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କର ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଅଦ୍ୟାବଧି ପ୍ରଭୁ ଗୋପୀନାଥ ଦେବ ଏହି ମନ୍ଦିରରେ ପୂଜିତ ହୋଇ ଆସୁଛନ୍ତି। ପ୍ରତିଷ୍ଠା ହୋଇଥିବା ଶାସନ ଗ୍ରାମର ବ୍ରାହ୍ମଣମାନଙ୍କ ଦ୍ୱାରା ଗୋପୀନାଥ ଦେବଙ୍କର ଅନେକ ଯାତ୍ରା ବର୍ଷ ତମାମ ମହାସମାରୋହରେ ପାଳିତ ହୋଇଥାଏ। ଏହିସବୁ ଯାତ୍ରା ମଧ୍ୟରେ ଏକ ଅନନ୍ୟ ଏବଂ ବିରଳ ଯାତ୍ରା ହେଉଛି ପ୍ରଭୁ ଗୋପାଳଙ୍କର ବିବାହ ଯାତ୍ରା, ଯାହାକୁ କି ଆମେ ଚମ୍ପକ ଦ୍ୱାଦଶୀ ଯାତ୍ରା ଭାବେ ମଧ୍ୟ ଜାଣୁ। ଏହି ଯାତ୍ରାରେ ପ୍ରଭୁ ଗୋପୀନାଥ ଦେବ ରୁକ୍ମିଣୀଙ୍କୁ ବିବାହ କରିବା ସହିତ ଗ୍ରାମ ପରିଭ୍ରମଣ ଏବଂ ଚିତ୍ତାକର୍ଷକ ବାଣମରାର ମଧ୍ୟ ଆନନ୍ଦ ଉପଭୋଗ କରିଥାନ୍ତି। ଗୋପୀନାଥ ଦେବଙ୍କର ଏକ ରୁକ୍ମିଣୀ ବିବାହ ଚମ୍ପକ ଦ୍ୱାଦଶୀ ପର୍ବ ହୁଏ, ଯାହାଫଳରେ କି ସବୁ ସମ୍ପ୍ରଦାୟର ଲୋକ, ସବୁ ଜାତିର ଲୋକ, ସବୁ ଧର୍ମର ଲୋକ ଗୋପୀନାଥ ଦେବଙ୍କୁ ଦେଖିବାକୁ ସୁଯୋଗ ପାଇନଥାନ୍ତି। ଏହି ସମୟରେ ଠାକୁର ବାହାରେ ବିଜେ ହୁଅନ୍ତି। ନଗର ପରିକ୍ରମା ତାଙ୍କର ବାହାର କାର୍ଯ୍ୟ ଆରମ୍ଭ ହୁଏ। ପ୍ରତିବର୍ଷ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ରୁକ୍ମିଣୀ ବିବାହ ପର୍ବ ଅନୁଷ୍ଠିତ ହୁଏ। ଏହି ରୁକ୍ମିଣୀ ବିବାହ ପର୍ବରେ ପୂର୍ବଦିନଠୁ ସବୁ ଜିନିଷ ନିର୍ଦ୍ଧାରିତ ହୋଇଥାଏ। ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସରିଲା ପରେ ତାଙ୍କୁ ବର୍ତ୍ତମାନ ଆମର ଅଣାଯାଏ, ରୁକ୍ମିଣୀଙ୍କୁ ହରଣ କରାଯାଇ ଅଣାଯାଏ ଏବଂ ସେଠି ଶିଶୁପାଳ ଜଗିକି ରହିଥାନ୍ତି। ସେ ଶିଶୁପାଳ ମଧ୍ୟ ତାଙ୍କୁ ଉଗାଳିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ହାରିଯାଆନ୍ତି। ତାପରେ ରୁକ୍ମିଣୀଙ୍କୁ ମନ୍ଦିର ଯେଉଁଠି ଆମର ବିବାହ କାର୍ଯ୍ୟ ହୁଏ, ବିବାହ ବେଦୀକି ଅଣାଯାଏ। ଲକ୍ଷ୍ମଣଙ୍କୁ ମଧ୍ୟ ଆମର ବିବାହ ବେଦୀକି ଅଣାଯାଇ ସେଠି ଏକାଦଶୀ ଦିନ ଯଥାରୀତି ଶୁଭ ସମୟରେ ଯଥା କାର୍ଯ୍ୟକ୍ରମ ଅନୁସାରେ ରୁକ୍ମିଣୀ ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ ମଣିଷମାନଙ୍କର ବୈବାହିକ କାର୍ଯ୍ୟ ହେଉଛି, ଦେବତାମାନଙ୍କର ସେଇଭଳିଆ ଭାବରେ ବୈବାହିକ କାର୍ଯ୍ୟ ଅନୁଷ୍ଠିତ ହେବ। ତା ପରଦିନ ଦ୍ୱାଦଶୀ ତିଥିରେ ସମସ୍ତଙ୍କୁ ଦର୍ଶନ କରିବା ଦେବା ପାଇଁ ମହାପ୍ରଭୁ ଭକ୍ତ
वत्सल दीनबंधु श्री श्री जय गोपाल देव समस्तंकर कल्याण पाई ये अंचल समस्त आदिवासी कल्याण पाई माने बुलती एवं आसिक समस्त नगर परिक्रमा कर सारा पर दंडामुंडे उपस्थित रहती सेठी आमर बाण कार्यक्रम हुए। उपस्थित बाणमानक मध्य एक अद्वितीय बाण हेउची काठचक्र, जार सृष्टि एही ग्रामरू ही होईची एवं एहार कारीगरी राज्यर अन्य कौनसी ग्राम देखा मिले नहीं। एही बाणर प्रस्तुति एवं पद्धति शैली प्राय 500 वर्ष पूर्व लिखित पोथी मानक अनुसरण में होई आसुअछि। एणु एही जात्रार नाम बाण जात्रा अथवा काठचक्र जात्रा मध्य प्रसिद्ध। केवल काठचक्र नुहे बरम घड़ी, हाबेली, तुम्भ, आसमानगोला, रॉकेट आदिर अनेक दुर्लभ बाणर मध्य प्रस्तुति देखा मिलता है। देखिबापई आखपाख ग्रामरू प्राय 20 ରୁ 50 हजार पर्यंत जनसमागम होता है। तेबे आसंतु एही अनन्य जात्रार साक्षी होई एही भव्य परंपरा विषय में विस्तृत भाव में जानिबा। जय गोपाल बर्तमान आमर दांडमुकुंदपुर बाण जात्रा चंपकदासी पर्व आरंभ हो जाऊँगी। आमर काठचक्र बाण प्रस्तुत कराए और यहाँ हूँ काठचक्र यहाँ हूँ गांज याद्वारा बार्द पड़े बार्द पड़ी आमर माड़ दि जाए और माड़ दि गला काठचक्र प्रस्तुत हुए और आमर आपको पढ़ा पूर्व गोपीनाथ देव मंदिर आज्ञाबल आसे और ताकू आसिक ये काली पूजा कराए। काली पूजा कराई विधिमत भाव में पूर्व बाहर आसी भर पकई माने दीपोचा खोलती और खोलिक बाण प्रस्तुत कराए और ये बाढ़ सारापर महाराणासी या सामान कर यार सब माप कर सामान कराए या दिहरे आमर अगर भंवर साहाय्य पणा करा सब टांडिया जाए। टांडिया पर आमर काठचक्र चंपकदासी दिन आम दिह आसती और त्रयोदशी दिन आमर बाण जात्रा हुए। एही प्रसिद्ध बाण जात्रार शुभारंभ प्राय 1 ରୁ 2 मास पूर्व होता है। ब्राह्मण शासनर बाणुआ भाई माने विभिन्न प्रांत भ्रमण करी योग्य वृक्षर चिन्हट करिथांती एवं सही वृक्ष को काटी निज निजर बाण निर्माण स्थली को आनी थांती। कौशली बढ़ई भाई माने अणा जाइतिबा गछगंडी अंश को उपयुक्त आकार देबा परे एही बाण प्रस्तुतर प्रथम पर्व आरंभ होता है। प्रभु गोपीनाथ देवठार अणा जाइतिबा आज्ञामाला एवं चंदन द्वारा काठ तथा बाण निर्माण पर व्यवहृत सरंजाम गुड़िकर पूजा अर्चना करा जायथाय। विश्वासर सह प्रभु को प्रार्थना करा जाए एही काठचक्र सफलतार सह संपादित हेउ। ता पर दिन ठारू एही बाणर द्वितीय पर्व आरंभ हुए जहाको कुआ जाए भंवर। एही पर्व रे अत्यंत निखुण भाव में पारंपरिक भंवर जंत्र द्वारा काठगंडीर ठीक मध्य भागरे उभय पार्श्व समान आकृतिर गर्त करा जायथाय। एही गर्तर माप अनुसार काठचक्र मान निर्धारित होता है। 4, 6, 8 आंगुल मापरे काठरे गर्त करा जायथाय। जेउ काठर गर्तर आकार जेते अधिक से काठचक्र सेते शक्तिशाली एवं चर्चित। भंवर थिबा दंड को धरी उभय पार्श्व 2 जन कारीगर घड़ीर विपरीत दिगरे एक गोलाकार पथरे बुली बुली एही गर्तर प्रस्तुत करिथांती। यह एक एपरी पर्व जो बड़रू सान पिला पर्यंत अंशग्रहण करिथांती। देखंतु किपरि एही गर्त भितर थिबा काठ गुंड गुड़ी को कुनी कुनी पिला माने तांको कुनी कुनी हाथ रे काढ़ी देउचंती।
ବର୍ତ୍ତମାନ କାଠରେ ଭଅଁର ଦ୍ୱାରା ଦୁଇ ପାର୍ଶ୍ୱରେ ଗର୍ତ୍ତ ହୋଇସାରିଛି ଏବଂ କାଠଚକ୍ର ବର୍ତ୍ତମାନ ତୃତୀୟ ପର୍ବ ପାଇଁ ପ୍ରସ୍ତୁତ। ଏହି ପର୍ବରେ କାଠରେ ବାରୁଦ ଦେଇ ବାଡ଼ିଆଯାଏ। ଆସନ୍ତୁ ଜାଣିବା ଏହି ପର୍ବ ବିଷୟରେ। ପୁରାତନ କାଳରୁ ଏହି ପରମ୍ପରା ଆମର ଚାଲି ଆସୁଅଛି। ତ ଆଜି ବାଣମରାର ବାଡ଼ିଆ ପର୍ବ ଆରମ୍ଭ। ଆଉ ଏଥିରେ ବାଦ ମଝିରେ ଦିଆଯିବ। ବାଦ ଆମ ପୁରାତନ କାଳର ଲୋକମାନେ ତାଳପତ୍ର ପଛରେ ଲିଖିତ ଅବସ୍ଥାରେ ଆମକୁ ମିଳିଥିଲା। ସେଇ ଅନୁସାରେ ଆମେ ବାଦ ଭାଗ ପକାଇ ସେ ଅନୁସାରେ ଆମେ ଚଲଉଛୁ। ଭାଗ ପଡ଼ିବ, ଏ ବାଦ ୟା ଭିତରେ ପକାଯିବ। ବାଦ ପରେ ମାଟି ପକାଯିବ, ପୁଣି ତାପରେ ବାଦ ପକାଯିବ। ଏମିତି ହେଇକି ଚାରିଟି ଗଣ୍ଠି କରାଯିବ ଏବଂ ବାଣ ତାପରେ ଫାଇନାଲ ମାଟି ଦିଆଯିବ, ରୋକାଯିବ ବାଦକୁ। ତାପରେ ଠେକାରେ ବାଡ଼ିଆଯିବ। ବାଦ ପଡ଼ିଲା ପରେ ଏ ବାଦରେ ଆମର ବର୍ତ୍ତମାନ ବାଦ ଆମେ ସେଇ ଅନୁସାରେ ଭାଗ ପକାଇ ରେଡ଼ି କରି ରଖିଅଛୁ। ଆଉ ସେଇ ବାଦକୁ ପକାଇକି ଆଜି ବର୍ତ୍ତମାନ ବାଡ଼ିଆ ଆରମ୍ଭ ହେବ। ବାଡ଼ିଆ ଆରମ୍ଭ ହେଲା ପରେ ବଡ଼ ବଡ଼ ଠେକା ଯେଉଁ ରଖା ହେଇଯାଇଛି ସେଇଥିରେ ବର୍ତ୍ତମାନ ବାଡ଼ିଆ ହେବ। ବାଡ଼ିଆ ହେଇସାରିଲା ପରେ ବାଦ ସରିଲେ ଗୋଟିଏ ଗଣ୍ଠି ହାରାହାରି ଯେତିକି ଆବଶ୍ୟକ ଅନୁସାରେ ବାଦ ପଡ଼ି ବାଡ଼ିଆ ଯିବ। ପ୍ରାୟ 1 ଓଳି ପର୍ଯ୍ୟନ୍ତ ବାଡ଼ିଆ ହେବ। ବାଡ଼ିଆ ସରିଲା ପରେ ତାପରେ ମାଟି ଦିଆଯିବ। ମାଟି ଦେଇ ସେ ଗଣ୍ଠି ପୂର୍ଣ୍ଣ କରାଯିବ। ପୁରାତନ କାଳରୁ ଏମିତି ଚାଲି ଆସୁଛି। ସେଇ ପ୍ରକାର ଆମେ ଚଲଉଛୁ। ଆମେ ସେଇଭଳି ଆଉ। ଏହି ବାରୁଦ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କ ପୂର୍ବପୁରୁଷମାନଙ୍କ ଠାରୁ ଜ୍ଞାନ ଆହରଣ କରିବା ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏହା ଅତି ନିଖୁଣ ଭାବରେ ପ୍ରସ୍ତୁତ ହୋଇଥାଏ ଏବଂ ଏଥିରେ ସମସ୍ତ ପ୍ରକାର ପ୍ରାକୃତିକ ବସ୍ତୁର ବ୍ୟବହାର ହୋଇଥାଏ। ଏହି ପର୍ବ ହେଉଛି ସବୁଠାରୁ ଜଟିଳ ଏବଂ ବିଶେଷ ପର୍ବ। ଏହି ପର୍ବରେ କାଠରେ ହୋଇଥିବା ଗର୍ତ୍ତ ମଧ୍ୟରେ ବାରୁଦ ଦେଇ ପିଟଣା ଯନ୍ତ୍ର ସାହାଯ୍ୟରେ ପ୍ରହାର କରାଯାଏ। ଏହି ଯନ୍ତ୍ରକୁ କୁହାଯାଏ ଠେକା। 2ରୁ 4 ଜଣ ବ୍ୟକ୍ତି ଲଗାତାର 2ରୁ 3 ଦିନ ପର୍ଯ୍ୟନ୍ତ କାଠକୁ ଠେକା ଦ୍ୱାରା ଆଘାତ କରିଥାନ୍ତି। ପ୍ରତିଟି ଆଘାତର ଗଣନା ମଧ୍ୟ କରାଯାଏ। ପ୍ରତ୍ୟେକ କାଠ ଚକ୍ରରେ 4ଟି ଗଣ୍ଠି ଥାଏ ଏବଂ ପ୍ରତି ଗଣ୍ଠାରେ 4ରୁ 5 ହଜାର ପର୍ଯ୍ୟନ୍ତ ଆଘାତ କରିବାକୁ ପଡ଼ିଥାଏ। ଏହିପରି ଭାବରେ ପ୍ରତି ଗଣ୍ଠିରେ ପ୍ରାୟ 2ରୁ 4 କିଲୋ ପର୍ଯ୍ୟନ୍ତ ବାରୁଦ ଦେଇ ଆଘାତ କରାଯାଏ। ବାରୁଦର ମାନ ଏବଂ ଆଘାତର ସଠିକ୍ ପରିମାଣ ଉପରେ କାଠଚକ୍ରର ଗର୍ଜନ ଏବଂ ତୀବ୍ରତା ନିର୍ଭର କରେ। କାଠଚକ୍ର ବାଡ଼ାଇବା ଶେଷ ହେବା ପରେ ଏହାକୁ କିଛି ସମୟ ବିଶ୍ରାମ ଦିଆଯାଏ ଏବଂ ଏହାପରେ ଏହି କାଠଚକ୍ରର ମଧ୍ୟଭାଗରେ ଏକ କ୍ଷୁଦ୍ର ଗର୍ତ୍ତ କରାଯାଏ। ଏହି ଗର୍ତ୍ତ ପାରମ୍ପରିକ ଜ୍ୟାମିତି ଗଣନା ହିସାବରେ ନିର୍ଭୁଲ ଭାବରେ ଠିକ୍ ମଝିରେ କରାଯାଇଥାଏ। ଏହି ଗର୍ତ୍ତକୁ କୁହାଯାଏ ଦଣ୍ଡପୋଡ଼। କାଠଚକ୍ର ପ୍ରସ୍ତୁତ ହୋଇସାରିବା ପରେ ଏହାକୁ ଗ୍ରାମର ମଧ୍ୟଭାଗ ଯେଉଁଠାରେ ବାଣଯାତ୍ରା ଅନୁଷ୍ଠିତ ହୁଏ ସେଠାକୁ ନିଆଯାଏ। ଏହି ବିଶାଳ କାଠଚକ୍ର ଯାହାର ଓଜନ ପ୍ରାୟ 80 କେଜିରୁ 150 କେଜି ପର୍ଯ୍ୟନ୍ତ ହୋଇଥାଏ ତାକୁ ବୁଲେଇବା ପାଇଁ ଏକ ଶକ୍ତିଶାଳୀ ଏବଂ ବିଶାଳ ଦଣ୍ଡର ଆବଶ୍ୟକତା ପଡ଼ିଥାଏ। ଏହି ଦଣ୍ଡକୁ ଗ୍ରାମର ମଧ୍ୟଭାଗରେ ଶକ୍ତ ଭାବରେ ପୋତି ଦିଆଯାଏ। ଏହି ଦଣ୍ଡର ଅଗ୍ରଭାଗରେ ଥିବା ଲୁହାରେ କାଠଚକ୍ରର ସ୍ଥାପନା କରାଯାଏ। ଦୀର୍ଘ ଦିନର ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ ଏବଂ ବିପୁଳ ଅର୍ଥ ବ୍ୟୟରେ ଆଜି କାଠଚକ୍ର ପ୍ରାୟ ପ୍ରସ୍ତୁତ। ଆଜି ହେଉଛି ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଏବଂ ପ୍ରଭୁ ଗୋପୀନାଥ ଦେବଙ୍କର ବିବାହ। ସନ୍ଧ୍ୟା ସମୟରେ ଏକ ବିଶାଳ ଶୋଭାଯାତ୍ରାରେ
प्रभु गोपीनाथ देव एवं प्रभु बालुंकेश्वर महादेव ग्राम परिभ्रमण बाहरी था। घंट घंटा एवं अन्य वाद्ययंत्रर ध्वनि चतुर्दिग को एक भक्तिमय परिवेश में परिणत करदिए। प्रभु ग्राम मध्य प्रवेश करने क्षणी बाणुआ भाई माने प्रस्तुत करथिबा भिन्न भिन्न चित्ताकर्षक बाण द्वारा प्रभुंकर स्वागत करिथांती। प्रभु गोपीनाथ देव एवं भगवान महादेव समग्र ग्रामवासी मानकर भोग सेवन करी ग्रामर अंतिम भागरे थिबा माँ रामचंडी मंदिर में विश्राम नियंती। परे ग्रामर अन्यान्य पार्श्व को परिभ्रमण करिथांती। परिशेष प्रभुंकर विमान पहुँची थाए बाण यात्रा दाण्डरे। यह परदिन प्रभुंक सम्मुखरे थिबा दाण्डरे बाण यात्रा प्रदर्शित होइथाए। विवाह परदिन अर्थात त्रयोदशी तिथि काठचक्र प्रभुंक पाखरे उपस्थित हेबा पूर्व यार अंतिम तथा गुरुत्वपूर्ण पर्वदायी गति करिथाए। यह हेउची दाण्ड संजोग। एही पर्व रे प्रस्तुत काठचक्र बाण रे दाण्ड जोग करा जाए, जहाँ द्वारा स्वल्प अग्निस्पर्श रे आसी खूब जोर रे घूरी थाए। यह परे काठचक्र को दंडामुंड को निया जाए। एपटे बाण यात्रा देखिबा पई क्षिप्र गति रे पूर्ण हेबारे लागि जाए रास्ता, दुकान, छात उपर। एपरे कौनसी स्थान शून्य परिलक्षित हुए नहीं। सुरक्षा दृष्टि बाण फुटिबा स्थान ठारू सुरक्षित दूरत्व रे बाउंश प्राचीर करा जाय थाए। एपरिकी काठचक्र बुलिबा स्थान को मध्य बाउंश एवं लुहा जाली द्वारा आबद्ध करा जाय थाए। बाणुआ को द्वारा प्रस्तुत काठचक्र यात्रा दाण्डरे उपस्थित सबु बाणुआ भाई माने एका मन एका प्राण रे काठचक्र को उठाई दाण्डरे स्थापन करती। एसहित आरंभ हुए एक अद्वितीय यात्रार महान पराकाष्ठा। कोरोना महामारी जोगु दीर्घ 2 वर्ष धरी बंद हो जाइथिबा यात्रा को देखिबा पई भक्त और दर्शक मानकर उत्साह रे विराम लगाई दीर्घ दिनर अक्लांत परिश्रम एवं अर्थ व्यय को सार्थक करी आज यात्रा दाण्डरे एही काठचक्र तार पराक्रम देखाइबा पई व्यग्र। अपेक्षा मात्र बाणुआंकर अग्नि संजोग को। बाणुआ भाई मानकर आनंद बाण सफलतार सह घूरिबा क्षणी परिलक्षित हुए। प्रत्येक बाणर शेष में बाणुआ भाई माने ताकर गामुछा बुलाई अन्य बाणुआ भाई मानक उत्साहित करथांती। गोटिए परे गोटिए काठचक्र भूरी चले एवं प्रभु गोपीनाथଙ୍କ कृपारे बिना कौनसी दुर्घटना रे एही यात्रार परिसमाप्ति घटे।
ଶେଷରେ ପ୍ରଭୁ ଗୋପାଳ, ମାତା ରାମଚଣ୍ଡୀ ଏବଂ ପ୍ରଭୁ ବାଲୁଙ୍କେଶ୍ୱର ନିଜ ନିଜର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଭକ୍ତଗଣ ତଥା ଯାତ୍ରାଦାଣ୍ଡ ଅପେକ୍ଷା କରି ରହେ ଆଗାମୀ ବର୍ଷର ଆହୁରି ମନମୁଗ୍ଧକର ବାଣଯାତ୍ରାର ଅଦ୍ଭୁତ କଳାକୌଶଳକୁ ଉପଭୋଗ କରିବାକୁ।